ଚାଲନ୍ତୁ, ଆଜି ଦର୍ଶନ କରିବା 108 ଫୁଟ ଉଚ୍ଚତାର ଶିବଲିଙ୍ଗ, ମାନେ କୋଟିଲିଙ୍ଗେଶ୍ୱରରେ ମହାଦେବଙ୍କର ବହୁତ ବଡ଼ ଶିବଲିଙ୍ଗ। ତ ଏଠି ଆପଣ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଜାଣିଥିବେ, କୋଟିଲିଙ୍ଗେଶ୍ୱର ହୁଏତ ବୁଲିଥିବେ। ବହୁତ ହିଁ ପିସଫୁଲ୍ ଜାଗା। ତ ଏଠିକି ଯାଇକି ପହଞ୍ଚିବା ପାଇଁ ପ୍ରଥମେ ଆମେ ଟ୍ରେନ୍ର ଟିକେଟ୍ ନେଇଯାଇଥିଲୁ। ଆଣ୍ଡ ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଥିଲା। ସେ ରାସ୍ତାକୁ ଦେଖି ସାରିଲା ପରେ ଗୋଟେ ବହୁତ ସୁନ୍ଦର ପାହାଡ଼କୁ ଆମେ ଦେଖିଥିଲୁ। କିଛି ସମୟ ପରେ ସେ ପାହାଡ଼ଟି ଆମର ବହୁତ ହିଁ ପାଖାପାଖି ଥିଲା। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର। ଆଣ୍ଡ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଙ୍ଗାରପେଟ ଜଙ୍କସନରେ। ସେଠୁ ଆମେ ଅଟୋ କରିକି ଯାଇକି ପହଞ୍ଚି ଯାଇଥିଲୁ କୋଟିଲିଙ୍ଗେଶ୍ୱରରେ। ତ କୋଟିଲିଙ୍ଗେଶ୍ୱରଙ୍କର ମାନ୍ୟତା ଅଛି, ଜଣେ ଡିଭୋଟି ସେ କହିଥିଲେ ଯେ 1 କୋଟି ଶିବଲିଙ୍ଗଙ୍କୁ ଏଠି ପ୍ରତିଷ୍ଠା କରାଇବେ। ଯଦିଓ ଏ ପର୍ଯ୍ୟନ୍ତ 9 ମିଲିୟନ୍, ମାନେ 90 ଲାକ୍ସ ଶିବଲିଙ୍ଗ ଅଲରେଡ଼ି ସ୍ଥାପନ ହେଇସାରିଛନ୍ତି, ଫିର୍ ବି ଭକ୍ତମାନେ ଏଠି ଆଣିକିରି ଆହୁରି ଶିବଲିଙ୍ଗ ରଖୁଛନ୍ତି। ମାନେ ଇଏ ବହୁତ ଶୀଘ୍ର 1 କ୍ରୋଡ଼ ମାନେ କମ୍ପ୍ଲିଟ୍ କରିବେ। ତ ଆପଣ ଏଠି ଦେଖିପାରୁଥିବେ, ନନ୍ଦୀ ଭଗବାନ ବି ମଧ୍ୟ ଅଛନ୍ତି। ଆଣ୍ଡ ଏଠି ମାନେ ସିଏ ତ 108 ଫୁଟର ଗୋଟେ ଶିବଲିଙ୍ଗ ଅଛନ୍ତି, ତାଙ୍କ ସହିତ ଆଉ ଗୋଟେ ବି ମାନେ 30 ଫୁଟର ଶିବଲିଙ୍ଗ ଇଏ ଅଛନ୍ତି। ତ ଆପଣ ଦେଖିପାରୁଥିବେ, ମାନେ ବହୁତ ହିଁ ଡିଭାଇନ୍ ଲାଗୁଥିଲା। ଆଣ୍ଡ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଇ ସବୁଠାରୁ ବଡ଼ ମହାଲିଙ୍ଗ ପାଖରେ, ଯିଏ ହେଉଛନ୍ତି 108 ଫୁଟ ଉଚ୍ଚତାର। ମାନେ ତାଙ୍କ ପାଖରେ ଚଢ଼େଇ ମାନେ ବି ବୁଲୁଛନ୍ତି, ଯେମିତି ଲାଗୁଛନ୍ତି ସିଏ ଯାଇକି ଆକାଶକୁ ଛୁଉଁଛନ୍ତି। ତ ବହୁତ ହିଁ ମାନେ ଏନର୍ଜେଟିକ୍ ଫିଲ୍ ହେଉଥିଲା। ଆଣ୍ଡ ଏଠି ପଛପଟେ ଯେମିତି ନନ୍ଦୀ ଭଗବାନ ଅଛନ୍ତି। ଆଣ୍ଡ ଏଠି ପୁରା ଚାରିଆଡ଼େ ଯେଉଁଟା ଆପଣ ଦେଖିପାରୁଛନ୍ତି, ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି, ସବୁ ହେଉଛନ୍ତି ଶିବଲିଙ୍ଗ। ଆଜିର ୱେଦରଟା ବି ବହୁତ ଭଲ ଥିଲା। ଟିକେ ଟିକେ ମେଘୁଆ ମେଘୁଆ ଥିଲା, ବେଶୀ ଖରା ନଥିଲା। ଆଣ୍ଡ ତାପରେ ଆମେ କିଛି ପାର୍ଶ୍ୱ ପାର୍ଶ୍ୱରେ ଯେଉଁ ଆମର ଦେବୀ ଦେବତା ଅଛନ୍ତି, ତାଙ୍କୁ ବି ପୂଜା କରିଥିଲୁ ଆଉ ମନ ଶାନ୍ତିରେ ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। କେଉଁମାନେ କୋଟିଲିଙ୍ଗେଶ୍ୱର ଯାଇଛନ୍ତି, ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ବାଙ୍ଗାଲୋର ପାଖାପାଖି ଥିବା କୌଣସି ଗୋଟେ ସୁନ୍ଦର ମନ୍ଦିରରେ। ଓମ୍ ନମଃ ଶିବାୟ, ହର ହର ମହାଦେବ।